ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel air food କିଚେନ୍କୁ। ଆଜି ମୁଁ ବନେଇବି ଭିଲେଜ୍ ଷ୍ଟାଇଲ୍ ମାଛ ତରକାରୀ। ମାଛ ତରକାରୀ ବନେଇବା ପାଇଁ ମୋତେ ଏଇସବୁ ମସଲାର ଆବଶ୍ୟକତା ରହିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ମାଛକୁ କାଟି ନେଇଛି, ଚାରିଟା ପିଆଜ, ଚାରିଟା ବିଲାତିକୁ କାଟି ନେଇଛି, କିଛି ରସୁଣ ଆଉ କିଛି ଅଦା ନେଇଯାଇଛି। ତାପରେ ଚୁଲିରେ କଢ଼େଇ ବସେଇ କିଛି ସୋରିଷ ତେଲ ଏଡ଼୍ କରିଛି। ତେଲ ଭଲସେ ତାତିଲା ପରେ ମାଛକୁ ଏଡ଼୍ କରିଛି। ମାଛ 10-15 ମିନିଟ୍ ଆପଣ ଭାଜି ନେବେ, ବେଶୀ ଫ୍ରାଏ କରିବେନି। ଏମିତି ଫ୍ରାଏ କରିବେ। ଦେଖନ୍ତୁ କେମିତି ମାଛ ମୁଁ ଫ୍ରାଏ କରୁଛି, ଦେଖନ୍ତୁ। ତାପରେ ସେମ୍ କଢ଼ାରେ ତେଲ, ପିଆଜ ଆଉ ତେଜପତ୍ର ପକାଇଦେବେ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆପଣ ଘାଣ୍ଟି ଚାଲିବେ ଆଉ ଚୁଲିର ଆଞ୍ଚକୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଛି। ଅଦା ରସୁଣ ପେଷ୍ଟକୁ ଆପଣ ଭଲସେ କଷେଇ ନେବେ, ନହେଲେ ମସଲାଟିଆ ଗନ୍ଧ ଆସିବ। ଭଲସେ କଷେଇ ନେବେ, ତା'ର ସ୍ମେଲଟା ଗଲା ଯାଏଁ ଆପଣ ଘାଣ୍ଟୁଥିବେ ସେମିତି। ଦେଖନ୍ତୁ, ଦେଖିଲେ, ଏଠି ଦେଖନ୍ତୁ, ମୁଁ ବିଲାତି ଏଡ଼୍ କରିଛି। ବିଲାତି ଏଡ଼୍ କରିଛି। ହଁ, ବିଲାତି ଏଡ଼୍ ହେଲା ପରେ ତାକୁ ଭଲସେ ଗୋଳେଇ ନେବେ। ବିଲାତି ଭଲସେ ଭାଜି ହେବା ଯାଏଁ 10 ମିନିଟ୍ ସମୟ ଲାଗିଥାଏ। ତାପରେ ଆମେ କ'ଣ କରିବା? ଲୁଣ ଏଡ଼୍ କରିବା। ତାପରେ ଆମେ ସେଥିରେ ମିଟ୍ ମସଲା, ଲଙ୍କା ଗୁଣ୍ଡ ଏଡ଼୍ କରିବା। ତାପରେ ଆକୁ ଭଲସେ କଷେଇ ନେବେ। ଟିକେ ପାଣି ଦେଇ କଷେଇ ନେବେ, ନହେଲେ କଢ଼ାରେ ଲାଗିଯିବ। ଦେଖନ୍ତୁ କେମିତି ଏମିତିକା ତା କନସିଷ୍ଟେନ୍ସି ରହିବା ଦରକାର। ତାପରେ ମସଲାରୁ ତେଲ ଅଲଗା ହେଲା ପରେ ଆପଣ ଜାଣିବେ ତ ଆପଣଙ୍କ ମସଲା କଷା ହେଇଯାଇଛି। ତେବେ ମାଛ ତରକାରୀରେ ଯେତେ ପାଣି ଦେବେ, ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ମାଛ ତରକାରୀର ପାଣି ଯେଉଁ ଦେଇଥିଲି ମୁଁ, ସେ ପାଣିଟା ଫୁଟିଲା ପରେ ମୁଁ ଯାଇକି ମାଛ ଏଡ଼୍ କରିବି। ଏଠି ଦେଖନ୍ତୁ, ଭଲସେ ଫୁଟି ଯାଇଛି ତ ମୁଁ ମାଛ ଏବେ ଏଡ଼୍ କଲି। ଏବେ ଆକୁ ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ଛାଡ଼ିଦେବା ମାଛ ତରକାରୀ ହେବା ଯାଏ। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ମାଛ ତରକାରୀ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।